ଫୁଲୁଛି ଦୟା, ଗାଁ ଭିତରେ ପ୍ରବେଶ କରୁଛି ଦୟା ନଦୀର ପାଣି। କୋଣାସ ବ୍ଲକରେ ପାଖାପାଖି 5-7 ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ, କିନ୍ତୁ ସେପଟେ କୋଣାସ ତହସିଲଦାରଙ୍କ ଅଜବ ଯୁକ୍ତି ପାଣି ହେବ ନାହିଁ କି ସେଭଳି ବନ୍ୟା ଆଶଙ୍କା ନାହିଁ। ତେବେ ବଡ଼ ପ୍ରଶ୍ନ, ଆମେ ରାତିର ଚିତ୍ର ଦେଖାଉଛୁ, ଏ ହେଉଛି ବଡ଼ାସ ପଞ୍ଚାୟତର ଚିତ୍ର, ଯେଉଁ ଜାଗାରେ କି ପାଖାପାଖି ଆଣ୍ଠୁଏରୁ ଉପରକୁ ପାଣି ଅଛି, କିନ୍ତୁ ଏଠାକାର ପ୍ରଶାସନ କହୁଛି ପାଣି ହେବ ନାହିଁ, ବନ୍ୟା ହେବ ନାହିଁ। ତେବେ ବଡ଼ ପ୍ରଶ୍ନ ଏଠି, ଯେତେବେଳେ ସରକାର କହିଥିଲେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଅଛି, କିନ୍ତୁ ଆଜି ସରକାରଙ୍କର କେଉଁଠି ନା କେଉଁଠି ସୂଚନା ଆସିଲା ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଏ ହେଉଛି ବାସ୍ତବ ଚିତ୍ର। ସରକାର ବୋଧ ହୁଏ ଏ ଚିତ୍ର ଦେଖିଲା ପରେ ଅନୁଭବ କରିପାରିବେ କୋଣାସରେ ବନ୍ୟା ନିଶ୍ଚିତ ଭାବରେ ହୋଇଛି। ପ୍ରତିବର୍ଷ ଏହି ଜାଗାରେ ମଧ୍ୟ ଏଭଳି ଭାବେ ପାଣି ଆସିଥାଏ, ପାଣି ଧୀରକୁ ଧୀର ବଢ଼ିବାରେ ଲାଗିଛି, ଏବଂ ଗତକାଲି ମୁଣ୍ଡୁଇଠାରେ ପାଣି ଯେତିକି ଧରଣର ପ୍ରବେଶ କରିବ ତାହା ଏ ଦୟା ନଦୀରେ ପଡ଼ିବା ପରେ ଆହୁରି ଫୁଲିବାର ସମ୍ଭାବନା ରହିଛି। ଆମେ ଚିତ୍ର ଦେଖାଉଛୁ, ଆମେ ଯେଉଁ ଗାଁ ଭିତରେ ଅଛୁ ସେ ଗାଁର ଚିତ୍ର ଦେଖିଲା ପରେ ଆପଣମାନେ ମଧ୍ୟ ଚିନ୍ତା କରିପାରିବେ କିଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏ ଗାଁ ଲୋକେ। ତେବେ ଏଠି ବଡ଼ ପ୍ରଶ୍ନ, ସ୍ଥାନୀୟ ପ୍ରଶାସନ 2 ଦିନ ଧରି ଗାଁରେ ପାଣି ପଶିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହେଉଛି। ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ଡଙ୍ଗା ମାଧ୍ୟମରେ ଯାତାୟତ ମଧ୍ୟ କରୁଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଠାଇ, ସରକାର କହୁଛନ୍ତି ବନ୍ୟା ହେବ ନାହିଁ, କିନ୍ତୁ ଏ ଚିତ୍ର କେଉଁଠୁ ଆସୁଛି? ଏ ତ ସେଇ ଓଡ଼ିଶା ଭିତରେ ଚିତ୍ର ନା, ତେବେ ରାଜ୍ୟ ସରକାର କାହିଁକି ଏଭଳି ଆନ୍ତରିକତା ଦେଖାଉନାହାନ୍ତି? ବନ୍ୟା ବିପନ୍ନଙ୍କ ପାଇଁ ସଠିକ୍ ଭାବରେ କାହିଁକି ପହଞ୍ଚି ପାରୁନି ସହାୟତା, ତାକୁ ନେଇ ବଡ଼ ପ୍ରଶ୍ନ। ଘରଦ୍ୱାର ଚିତ୍ର ଦେଖାଉଛି, 2 ଦିନ କାଳ ଧରି ଏ ଘରଦ୍ୱାରେ ପାଣି ପ୍ରବେଶ କରିଛି, କିନ୍ତୁ ଏ ଘର ଭିତରେ ପ୍ରବେଶ କରୁଥିବା ପାଣିର ଚିତ୍ର ଦେଖିଲା ପରେ ବୋଧ ହୁଏ ଜିଲ୍ଲା ପ୍ରଶାସନ ଚେତା ପଶିବ ବା ନିଦ ଭାଙ୍ଗିବ, ଏ ବନ୍ୟା ଅଞ୍ଚଳ ବୁଲିବେ ବା ଯେଉଁ କ୍ଷୟକ୍ଷତି ହେଉଛି ତାକୁ ଅନୁଧ୍ୟାନ କରିବେ। ପ୍ରତିବର୍ଷ ସମସ୍ୟା ସୃଷ୍ଟି ହେଉଛି, ବିଶେଷ ଭାବରେ ଯେହେତୁ ଦୟା ନଦୀର ପାଣି ଏ ଅଞ୍ଚଳ ଗୁଡ଼ାକୁ ପ୍ରଭାବିତ କରିଥାଏ, କିନ୍ତୁ ପ୍ରଶାସନ ପ୍ରତିବର୍ଷ କୁହେ ସଜାଗ ଅଛୁ, ପରବର୍ତ୍ତୀ ସମୟରେ ବୋଧ ହୁଏ ଭୁଲି ଯାଇଥାଏ। ସ୍ଥାନୀୟ ଲୋକମାନେ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଗାଁ ଭିତରେ କେତେ ପାଣି? ପ୍ରତିବର୍ଷ ଏମିତି ପାଣି ପଶେ ବୋଲି ଆମେ ଦେଖୁ, କିନ୍ତୁ ଆପଣମାନେ ପ୍ରତିବର୍ଷ ଏଇ ପାଣି ଭିତରେ ପ୍ରଭାବିତ ହୁଅନ୍ତି, ପ୍ରଶାସନ କେତେ ସହଯୋଗ କରେ? ପ୍ରଶାସନ କୌଣସି ସହଯୋଗ କରୁନାହିଁ, କିନ୍ତୁ ପାଣି ଭିତରେ ଗାଁ ସବୁବେଳେ ରହୁଛି, ପ୍ରଶାସନ କିଛି ନାହିଁ, ପାଣି ସବୁବେଳେ ଷ୍ଟକ୍ ରହୁଛି, କିନ୍ତୁ ବନ୍ଧଘାଟର ସୁବିଧା କିଛି ନାହିଁ, ଏପଟେ ତୁମର ବହୁତ ଅସୁବିଧା ହେଉଛି। ନାହିଁ ଆଜ୍ଞା, ଯଦି ବିଶେଷ ଭାବରେ କହିବାକୁ ଚାହିଁ ବାସ୍ତବ କଥା, ଯେତେବେଳେ ଦୟା ନଦୀରେ ଅଳ୍ପ କିଛି ପାଣି ଆସେ ଗାଁ ଭିତରକୁ ପାଣି ପ୍ରବେଶ କରେ, କିନ୍ତୁ ବାସ୍ତବ କଥା ହେଲା ଏଇଟା, କିନ୍ତୁ ପ୍ରଶାସନ ତା ପରବର୍ତ୍ତୀ ସମୟରେ ଯେଉଁ ସହଯୋଗ ଯେଉଁ ସୁବିଧା ଯୋଗାଇ ଦେବା କଥା ତାହା ଯୋଗାଉଛି? କିଛି ପରିମାଣ ଯୋଗାଉଛି, ବିଶେଷ ଯୋଗାଉନି। ନିଶ୍ଚିତ ଭାବେ ଭାଇ, କେତେ ଫୁଟର ପାଣି କହିପାରିବା? ଏବେ କେତେ ଘର ପ୍ରଭାବିତ ହେଉଛି? ବର୍ତ୍ତମାନ ଆମ ଘରେ 240 ଘର, ପାଖାପାଖି 200 ଘର ବର୍ତ୍ତମାନ ପ୍ରଭାବିତ। ଆମ ଗ୍ରାମରେ ବର୍ତ୍ତମାନ 200 ଘରେ ପାଖାପାଖି ପାଣି ବୋଧେ ଭର୍ତ୍ତି ହେଇକି ଅଛି। କାଲି ରାତିରୁ ଆମ ଘରେ ପାଣି ପଶିଲାଣି, କିନ୍ତୁ ଆଜି 3:15 ଆମ ଗାଁକୁ ଡଙ୍ଗା ଆସିଲା, ଆମେ କମ୍ୟୁନିକେସନ୍ ଟୋଟାଲ୍ ଡିଷ୍ଟାନ୍ସ ହେଇଯାଇଥିଲୁ। 2 ଦିନ ଧରି ପାଣି ପଶିଥିବା ଯାହା ସୂଚନା ମିଳୁଛି, କିନ୍ତୁ ପ୍ରଶାସନ ଆଜି ପହଞ୍ଚିଲା, ଦୁର୍ଭାଗ୍ୟଜନକ କଥା। ଅଳ୍ପ କିଛି ବାଟ ଦୂରରେ ରହିଛି ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କିନ୍ତୁ ପ୍ରଶାସନ ପହଞ୍ଚି ପାରୁନି ସଠିକ୍ ଭାବରେ, ଏ ଅଭିଯୋଗ ନା କ'ଣ? ଅଭିଯୋଗ ନାହିଁ, କିନ୍ତୁ ଯେହେତୁ ଆମ ଗାଁ ଜିପି ଭିତରେ ଆମ ଗାଁ ଆଫେକ୍ଟେଡ୍ ଅଧିକ, ସୋ କାଲି ପର୍ଯ୍ୟନ୍ତ ନଥିଲା କିଛି ପାଣି, ଥିଲା ପାଣି ଯେ ଏତେ ହେଇନଥିଲା, କିନ୍ତୁ ଆଜି କାଲି ରାତିରୁ ଗତକାଲି ରାତିରୁ ପାଣି ମାଡ଼ିଲା। ଆଜି ଆମେ 9:15 ବିଡ଼ିଓ ଆମର ବିଡ଼ିଓ ସାର୍ ଯିଏ କରିଥିଲେ ଆଲର୍ଟ କରିଥିଲେ, କିନ୍ତୁ ଆପାତଜନକ ଆଜି 3:45 ପରେ ଆସିଲା ଡଙ୍ଗା। ଆଉ ଗୋଟେ କଥା କହିବା ଆଜ୍ଞା, ସରକାର କହୁଛନ୍ତି ବନ୍ୟା ଆଶଙ୍କା ନାହିଁ, ବନ୍ୟା ମଧ୍ୟମ ଧରଣର ଯେଉଁ ବନ୍ୟା ଆଶଙ୍କା ଥିଲା ତାହା ଟଳିଗଲା, ମହାନଦୀରେ ସେଭଳି ପାଣି ଆସିବ ନାହିଁ କି ବନ୍ୟା ହେବ ନାହିଁ, କିନ୍ତୁ ଏ ଯେଉଁ ପାଣି ବଢ଼ୁଛି ନା କମୁଛି ଦୟା ନଦୀର ପାଣି? ପାଣି ତ ବଢ଼ୁଛି, ବନ୍ୟା ହେବା ନିଶ୍ଚିତ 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 ଭାବରେ। ଏ ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଏ ଗୋଟେ ବିଦ୍ୟାଳୟ ଚିତ୍ର ଦେଖାଉଛି, ବିଦ୍ୟାଳୟ ଭିତରେ ମଧ୍ୟ ପାଣି, ଆପଣ ସିଧାସଳଖ ଦେଖିପାରୁଥିବେ ହେଉଛି ତରପଡ଼ା ଗାଁର ଚିତ୍ର, ଯେଉଁ ଜାଗାରେ କି ପାଣି ପାଖାପାଖି 4 ଫୁଟର ପାଣି ଗାଁ ଭିତରେ ପ୍ରବେଶ କରିଛି, କିନ୍ତୁ ପ୍ରଶାସନର ନିଘର ନିଦରେ ଯେ ପ୍ରଶାସନିକ ଅଧିକାରୀ କେବଳ ଡଙ୍ଗା ଯୋଗାଇ ଦେଇ ନିଜର କର୍ତ୍ତବ୍ୟ ସେ ତ ଯେମିତି ଭୁଲିଗଲା। ତେବେ ଏଠି ବଡ଼ ପ୍ରଶ୍ନ, ରାତି ଅଧରେ ଲୋକେ ରହିବେ କେମିତି? ଛୋଟ ଛୋଟ ଛୁଆମାନେ ଅଛନ୍ତି ଦେଖିପାରୁଥିବେ ଚିତ୍ର, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ବା ଖାଇବେ କ'ଣ, ସେମାନେ ରହିବେ କେମିତି? କାରଣ କାହିଁକି ଯେତେବେଳେ ଘର ବୁଡ଼ିଲା ନିଶ୍ଚିତ ଭାବରେ ଚୁଲି ଭିତରେ ପାଣି ପଶିବା ସ୍ୱାଭାବିକ କଥା, ଏବଂ ଅନେକ ସମୟରେ ଅଭିଯୋଗ ଆସେ ଯେହେତୁ ଚୁଲି ଭିତରେ ପାଣି ପଶିଲା ରୋଷେଇବାସ କରିହେଉ ନାହିଁ, ଖାଇବା ମଧ୍ୟ ଅସମ୍ଭବ। ଆଜ୍ଞା, ଯେତେବେଳେ ପାଣି ପଶୁଛି ଘର ଭିତରେ ସ୍ୱାଭାବିକ ଭାବରେ ଚୁଲି ଓଦା ହେଇଥିବ, ଚୁଲି ଭିତରେ ପାଣି ପଶୁଥିବ, ରୋଷେଇବାସ କେମିତି ହେଇଛି? ଖାଇବା ପିଇବା ବହୁତ ଅସୁବିଧା, ଗୋଟେ ଥର ରୋଷେଇ କଲେ ତାକୁ 4 ଦିନ ଯାଏ 2 ଦିନ ଯାଏ ଖାଉଛନ୍ତି, ପିଲା ପଢ଼ିବାର କିଛି ସୁବିଧା ନାହିଁ, ରାତି ସାରା ଅନିଦ୍ରା ରହୁଛନ୍ତି, ଆଉ ଯିବା ଆସିବାର କିଛି ଅସୁବିଧା ହେଉଛି,
ଆଜି ରିକ୍ୱେଷ୍ଟ କଲାପରେ 3:30 ବେଳକୁ ଡଙ୍ଗା ଆମକୁ ଦେଲେ, ତାପରେ ପ୍ରଶାସନ ଏଠି ଆସିବାର ନାହିଁ ନା ଦେଖିବାର ନାହିଁ, ସିଏ ତାଙ୍କ ରାସ୍ତାରେ ଯେତେବେଳେ ସମୟ ଆସିବ ସିଏ ଆସିକି କହିବେ ଆଉ ଭାଇ ଆମକୁ ସାହାଯ୍ୟ କରନ୍ତୁ, କିନ୍ତୁ ଏ ସମୟ ସିଏ ଆସୁନାହାନ୍ତି ଆମ ପାଖକୁ। ତାହେଲେ ଯେତେବେଳେ ଅସୁବିଧା ପଡ଼େ ପ୍ରଶାସନ ବୁଝେ ନାହିଁ, ଏକଥା ସ୍ପଷ୍ଟ? ସିଓର ଅସୁବିଧା ବେଳେ ପ୍ରଶାସନ ଆସିନି ଏଠି ନିଶ୍ଚିତ ଭାବରେ। ଅଭିଯୋଗ ଶୁଣିଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ଏ ହେଉଛି ଥିଲା କଣାସ ବ୍ଲକର ଯେଉଁ ବରାଜ ପଞ୍ଚାୟତ ତରପଡ଼ା ଗାଁବାସୀଙ୍କ ପ୍ରତିକ୍ରିୟା। ସେମାନଙ୍କର ଅଭିଯୋଗ ହେଉଛି ଯେତେବେଳେ ସମସ୍ୟା ପଡ଼େ ଏ ବ୍ଲକ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ସତ ଯେମିତି ନ ଦେଖିଲା ପରି ଅଭିନୟ କରିଥାଏ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ବନ୍ୟା ଆସେ କାହିଁକି ତା ପୂର୍ବରୁ ପ୍ରଶାସନ ପ୍ରସ୍ତୁତ ହୋଇନଥାଏ, କାହିଁକି ତା ପୂର୍ବରୁ ସରକାର ପ୍ରସ୍ତୁତ ହୋଇନଥାନ୍ତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆଶା କରିପାରିବା ବୋଧ ହୁଏ ଏ ପାଣିର ଚିତ୍ର ଦେଖିଲା ପରେ ଏ ଅଞ୍ଚଳ ବନ୍ୟାରେ ମଧ୍ୟ ପ୍ରଭାବିତ ହୋଇଥିବା ସରକାର ସ୍ୱୀକାର କରିବେ, ଜିଲ୍ଲା ପ୍ରଶାସନ ତୁରନ୍ତ ସରକାରୀ ସହାୟତା ଯୋଗାଇଦେବ। କୋଣାସରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।